ବିଶ୍ୱାବସୁ, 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 ତୁମର ଏବଂ ତୁମ ଦଳର ଯାଯାବର ଜୀବନ ଶେଷ ହେଇଛି। ତୁମ ପାଇଁ ଅନ୍ୟ କର୍ତ୍ତବ୍ୟ ଅପେକ୍ଷା କରି ରହିଛି। ସମଗ୍ର ସୃଷ୍ଟିରେ ତମେ ହେଉଛ ଏକମାତ୍ର ମାନବ, ଯାହା ପାଇଁ ଏ କର୍ତ୍ତବ୍ୟ ନିର୍ଦ୍ଦିଷ୍ଟ ହୋଇ ରହିଛି। ମୋ କଥା ଶୁଣ ବିଶ୍ୱାବସୁ, ରାତି ପାହି ଆସିଲାଣି। ପୂର୍ବ ଆକାଶରେ ସିନ୍ଦୁରା ଫାଟିବାକୁ ଆଉ ବେଶୀ ଡେରି ନାହିଁ। ତାପରେ ସୂର୍ଯ୍ୟ ଆକାଶରେ ଦେଖାଦେବେ। ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ତୁମ ଦଳ ସହିତ ଚାଲିବା ଆରମ୍ଭ କର। ଦେଖିବ, ଯୋଉ ଦୃଶ୍ୟ ତୁମେ ବର୍ତ୍ତମାନ ଦେଖୁଛ, ଠିକ୍ ସେହିଭଳି ସ୍ଥାନର ସନ୍ଧାନ ତୁମେ ପାଇବ। ତୁମେ ସେଇଠି ପହଞ୍ଚ ବିଶ୍ୱାବସୁ, ଆଉ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କର। ସ୍ୱପ୍ନରେ ଦେଖିଲି, କିଏ ଜଣେ ମତେ କହୁଛି, ରାତି ପାହିଲା ମାତ୍ରେ ଆମ ସମସ୍ତଙ୍କୁ ପୂର୍ବ ଦିଗକୁ ମୁହଁ କରି ଚାଲିବାକୁ ପଡିବ। ଏ କଥା ମତେ ଯେମିତି କୋଉ ଦେବତାଙ୍କର କଥା ଭଳି ଲାଗିଲା। ମତେ ଜଣାଗଲା, ସ୍ୱପ୍ନରେ ତ ନୁହଁ, ସତକୁ ସତ ମତେ ଯେମିତି କେହି ଶୂନ୍ୟରୁ ଆଦେଶ ଦଉଛି ଆଉ ମୁଁ ସେ ଆଦେଶ ମାନିବା ପାଇଁ ବାଧ୍ୟ। ଖୁବ୍ ଶୀଘ୍ର ଆମକୁ ବାହାରିବାକୁ ପଡିବ। ସମସ୍ତେ ପ୍ରସ୍ତୁତ ହେଇଯାଅ।